विश्वास कराए जे वाराणसीर काशी विश्वनाथ होउछन्ति प्रथम ज्योतिर्लिंग। किंवदंती अनुଯାयी ଏହି ସ୍ଥାନରେ ଶିବ ବ୍ରହ୍ମା ଓ ବିଷ୍ଣୁଙ୍କ ସମ୍ମୁଖରେ ଏକ ଅସୀମ ଆଲୋକର ସ୍ତମ୍ଭ ବା ଜ୍ୟୋତିର୍ଲିଙ୍ଗ ଭାବରେ ଆବିର୍ଭୂତ ହୋଇଥିଲେ। ସେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା ଏବଂ ଭଗବାନ ବିଷ୍ଣୁ ଦୁହେଁ ଯୁକ୍ତି କରିଥିଲେ ଯେ ସେମାନଙ୍କ ଭିତରୁ ଶ୍ରେଷ୍ଠ କିଏ। ଏହି ସମୟରେ ଶିବ ଏକ ଅସୀମ ଆଲୋକର ସ୍ତମ୍ଭ ରୂପେ ଉଭା ହୋଇଥିଲେ, ଯାହାର ଆଦି କିମ୍ବା ଅନ୍ତ ବ୍ରହ୍ମା ବିଷ୍ଣୁ ଦୁହିଁଙ୍କୁ ମିଳିନଥିଲା। ସେବେଠାରୁ ଭଗବାନ ଶିବଙ୍କ ସ୍ୱରୂପ ଜ୍ୟୋତିର୍ଲିଙ୍ଗ କାଶୀ ବିଶ୍ୱନାଥ ରୂପେ ପୂଜା ପାଇ ଆସୁଛନ୍ତି, କାହିଁକି ସତ୍ୟ ଯୁଗରୁ ହିଁ। କିନ୍ତୁ ଏହି ମନ୍ଦିର ଉପରେ ବିଦେଶୀ ମୁସଲିମ ଆକ୍ରମଣକାରୀଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିଲା ଏବଂ ବିଗତ 1000 ବର୍ଷ ମଧ୍ୟରେ ଏହି ମନ୍ଦିରକୁ ଅନେକ ଥର ଲୁଣ୍ଠନ କରିବା ସହ ଧ୍ୱଂସ ମଧ୍ୟ କରାଯାଇଥିଲା। 1194ରେ ମହମ୍ମଦ ଘରୀ, 1505ରେ ସିକନ୍ଦର ଲୋଦି ଏବଂ 1969ରେ ଔରଙ୍ଗଜେବ ଏହି ମନ୍ଦିରକୁ ଧ୍ୱଂସ କରିଥିଲେ ଏବଂ ଔରଙ୍ଗଜେବ ଜ୍ୟୋତିର୍ଲିଙ୍ଗ ଥିବା ସ୍ଥାନରେ ଅର୍ଦ୍ଧଭଗ୍ନ ମନ୍ଦିର ଉପରେ ଜ୍ଞାନବ୍ୟାପୀ ମସଜିଦ୍ ନିର୍ମାଣ କରିଥିଲା। ରାଣୀ ଅହଲ୍ୟାବାଇ ହୋଲକରଙ୍କ ପ୍ରଚେଷ୍ଟାରେ ବର୍ତ୍ତମାନର କାଶୀ ବିଶ୍ୱନାଥ ମନ୍ଦିର ମୁଖ୍ୟ ସ୍ଥାନରୁ